ଦୁର୍ଗମରେ ନିଶା ବେପାରୀଙ୍କ ରାଜ, ଜଙ୍ଗଲ ଭିତରେ ବେଫିକର ଜହର କାରବାର, ପୁଣି ଶିମିଳିପାଳ ଅଞ୍ଚଳରୁ ବଢ଼ିଲା ଗିରଫଦାରୀ। ବନ ବିଭାଗ ଏବଂ ଅବକାରୀ ବିଭାଗ ନାକ ତଳେ, ହେକ୍ଟର ହେକ୍ଟର ଜମିରେ ଅଫିମ ଚାଷ। ମାଓବାଦୀ ଏବଂ ଆତଙ୍କବାଦୀ ପ୍ରୋତ୍ସାହନରେ ହେଉଛି କି ଅଫିମ ଚାଷ? ପାହାଡ଼ ଜଙ୍ଗଲ ଭରା କେନ୍ଦୁଝର ଜିଲ୍ଲାର ଯଶୀପୁରରେ ଅଫିମ ଚାଷ। ଅଫିମ କ୍ଷେତ କରିଥିବା ଜନୈକ ବ୍ୟକ୍ତିଙ୍କୁ ଧରିଲା ଯଶୀପୁର ପୋଲିସ। 2 ବର୍ଷ ହେଲା ଏହି ଅଞ୍ଚଳରେ ଅଫିମ ଚାଷ ହେଉଛି। ଅଧିକ ରୋଜଗାର ପାଇଁ ଏପରି ଚାଷ କରୁଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି ଅଭିଯୁକ୍ତ। ଶିମିଳିପାଳ ଅଭୟାରଣ୍ୟର କୋର୍ ଏରିଆର ବକୁଆ ଗ୍ରାମରୁ ଗିରଫ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଫେବୃଆରୀ 24 ଶିମିଳିପାଳ ଅଭୟାରଣ୍ୟ ଭିତରେ ଯଶୀପୁରର ଠାକୁର ବେଡ଼ା ଏବଂ ପୋଡ଼ାଗଡ଼ରେ ଅଫିମ ଚାଷର ଖବର ପାଇ ଚଢ଼ାଉ କରିଥିଲା ବନ ବିଭାଗ, ଅବକାରୀ ବିଭାଗ ଏବଂ ପୋଲିସର ମିଳିତ ଟିମ୍। 13,000 ଅଫିମ ଗଛ ନଷ୍ଟ କଲା ଟିମ୍। ମାର୍ଚ୍ଚ 10 ଅସ୍ତକୁଅଁରୀର ବକୁଆ ଏବଂ କୁକୁରଭୁକା ଗାଁରେ ଚଢ଼ାଉ କଲା ଟିମ୍। 15 ଏକରରୁ ଅଧିକ ଜମିରେ ହୋଇଥିଲା ଅଫିମ ଚାଷ। ନଷ୍ଟ ଅଫିମର ମୂଲ୍ୟ 10 କୋଟି ହେବ ବୋଲି ଆକଳନ କଲା ମିଳିତ ଟିମ୍। ମାର୍ଚ୍ଚ 16 ବରେହି ପାଣିର ଯୋଜଗଡ଼ ଏବଂ ଫୁଲବଡ଼ିରେ ପୁଣି ହେଲା ଚଢ଼ାଉ। ଏଥର ଜମିର ପରିମାଣ ଥିଲା 5 ଏକରରୁ ଅଧିକ ଏବଂ ଅଫିମର ମୂଲ୍ୟ ଥିଲା 3,10,00,000। ହେଲେ ଆଶ୍ଚର୍ଯ୍ୟର କଥା, 3 କାର୍ଯ୍ୟାଳୟରେ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅଫିମ ନଷ୍ଟ ପରେ ବି କେହି ଜଣେ ଗିରଫ ହୋଇନାହାନ୍ତି। ମିଳିତ ଟିମ୍ ନା ଅଫିମ ଚାଷୀ, ନା ବେପାରୀ, ନା ମାଫିଆ, କାହାର ବି ଟେର ପାଇନି। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ପରିମାଣର ଅଫିମ ଚାଷ ହେଉଥିବା ଜାଣିବା ପରେ ବି ପୋଲିସ ଏଯାଏଁ କାହିଁକି କାହାକୁ ଗିରଫ କରିନାହିଁ? କାହାର ଇସାରାରେ ଏବଂ କେତେ ଦିନ ଧରି ଏହି ବେଆଇନ ଚାଷ ଏଠାରେ ହୋଇଆସୁଛି? ଏହି ଚାଷ ପାଇଁ ମଞ୍ଜି କେଉଁଠୁ ଆସୁଛି ଏବଂ ଏହାର ବ୍ୟବସାୟିକ ଚେର କେତେ ଯାଏଁ ଲମ୍ବିଛି? ଏଠାକାର ନିରୀହ ଆଦିବାସୀଙ୍କୁ ମୋହର କରି କିଏ ଏହି କଳା ସାମ୍ରାଜ୍ୟର ସାଜିଛି ଖଳନାୟକ? ବନ ବିଭାଗର କର୍ମଚାରୀଙ୍କ ବିନା ସହାୟତାରେ ଏହା ସମ୍ଭବ କି? ବାରିପଦାରୁ ରଞ୍ଜନ କୁମାର ଦାସଙ୍କ ସହ ଯଶୀପୁରରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।